ଗୌରବ ହରିଦାସ ନିଜକୁ ଆକ୍ଚୁଆଲି ସବୁଠୁ କେଉଁ ସୋରେ ସବୁଠୁ ଭଲରେ ଫିଟ୍ କରିପାରନ୍ତି? କଥାକାର ହଉ, ଶିକ୍ଷାବିତ୍ ବି ଆପଣ ଜଣେ, ଏବଂ ସାମ୍ବାଦିକତା, ଏଇ ତିନିଟାରେ ପ୍ରକୃତରେ କ୍ଲୋଜ୍ ଟୁ ୟୋର୍ ହାର୍ଟ, ପ୍ରକୃତରେ କେଉଁଟା ସବୁଠୁ ବେଶୀ ଭଲ ଲାଗେ ଆପଣଙ୍କୁ ଆଉ ଭାରି କମ୍ଫର୍ଟେବଲ୍ ଫିଲ୍ କରନ୍ତି? ମୁଁ ଭାବେ ଗପ ଲେଖିବାରେ ନିଜକୁ ବହୁତ ସ୍ୱଚ୍ଛନ୍ଦ ଅନୁଭବ କରେ, ମାନେ ବହୁତ ସ୍ୱାଧୀନତା ଅଛି ସେଇଥିରେ। କାରଣ ଗପଟା ଲେଖିଲା ବେଳେ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଆପଣଙ୍କର କ'ଣ ପ୍ରତିକ୍ରିୟା ହେବ ମୁଁ ଭାବିବି, କାଳେ ଠିକ୍ ଭାବରେ ହେବନି, ମୁଁ ସାଙ୍ଗେ ସାଙ୍ଗେ ମନ ଭିତରେ ରହୁଛି। ଗପଟା ଲେଖିଲା ବେଳେ ଚୁପଚାପ ଘର ଏବଂ ଟେବୁଲ ଏବଂ କାଗଜ କାଗଜ ଜମା ପ୍ରତିବାଦ କରିବେନି, ତାପରେ ଯାହା ସରିଛି ଯାହା ଲେଖିଲେ ମଧ୍ୟ, ଏବଂ ନିଜକୁ ପ୍ରକାଶ କରିବାର ସ୍ୱଚ୍ଛନ୍ଦ ହୁଏ। ଅନ୍ତରଙ୍ଗ ପ୍ରତ୍ୟେକ ଶନିବାର ରାତି 9:30 ରେ କେବଳ MBC TV।